ଅଗନା ଅଗନି ବନସ୍ତରେ ଗୋଟିଏ ବିଲୁଆ ରହୁଥିଲା। ସେ ଥିଲା ବହୁତ ଖାଦ୍ୟ ଲୋଭୀ। ତା ମୁଣ୍ଡରେ ବୁଦ୍ଧି ବି ପ୍ରଖର ଥିଲା। କାହାକୁ କେମିତି ବଶ କରିହବ, ସେ ବିଦ୍ୟା ତାକୁ ବେଶ ଭଲ ଭାବେ ଜଣାଥିଲା। ଦିନେ ବଣରେ ଗୋଟିଏ ସିଂହ ଛୁଆ ଖେଳୁଥିବା ବେଳେ ବିଲୁଆ ତାକୁ ଦେଖିଲା ଆଉ ତାକୁ ଖାଇବା ପାଇଁ ତା ପାଟିରୁ ଲାଳ ଗଡ଼ିଲା। ସେ ଯାଇ ତା ସାଙ୍ଗରେ ମିଶିଲା। ହୁକେ ହୁ, ହୁକେ ହୁ। ଏ ଟୋକା, କଣ କରୁଛୁ କିରେ? ତମେ କଣ ଦେଖି ପାରୁନ କି? ହଁ ମ, ଦେଖି ପାରୁଛି। ହେଲେ ତୁ ତ ରାଜା ପୁଅ, ଭବିଷ୍ୟତରେ ରାଜା ହେବୁ। ହୁକେ ହୁ, ହୁକେ ହୁ। ଏମିତି ଖେଳିବା ବୁଲିବା ତତେ ଶୋଭା ଦେଉନାହିଁ। ତାହେଲେ ମୁଁ କଣ କରିବି? ତୁ ଶିକାର କରିବା ଦରକାର। ନହେଲେ ବଣରେ ଯେତେ ପଶୁ ଅଛନ୍ତି, ସେମାନେ ତତେ ରାଜା ପୁଅ ବୋଲି କେମିତି ମାନିବେ? ଆଚ୍ଛା, ହେଲେ ମୁଁ ତ ଶିକାର କେମିତି କରନ୍ତି ଜାଣିନି। ହୁକେ ହୁ, ହୁକେ ହୁ। ମୁଁ ଆଉ ତୋର କୋଉ ଦିନ କାମରେ ଆସିବି? ମୁଁ ଥାଉ ଥାଉ ତୁ ଆଉ କାହାଠାରୁ ଯଦି ଶିକାର ଶିଖିବୁ, ମୋ ପ୍ରତି ଏଇଟା ଅପମାନ ହବନି? ତାହେଲେ ତମେ ମତେ ଶିକାର ଶିଖେଇ ଦବ? ହଁ, ଚାଲେ। ମୋ ମାକୁ କହିକି ଆସେ। ଧେତ୍, ଆରେ ତୁ ରାଜା ହେବୁ ରାଜା, ସବୁ କଥା କଣ ତୋ ମାକୁ ପଚାରିବୁ? ଆ ଆ ଯିବା। ହେଲେ ମା ମତେ ଖୋଜିବ। ୟା ପରେ ରାଜ୍ୟ ଶାସନ କରିବୁ ତୁ। ରାଜ୍ୟର ସବୁ ଛୋଟ ବଡ ନିଷ୍ପତ୍ତି ତତେ ନେବାକୁ ପଡିବ। ପ୍ରଜାମାନେ ତୋ ନିଷ୍ପତ୍ତି ଉପରେ ନିର୍ଭର କରିବେ। ତୁ କଣ ରାଜସଭାରୁ ଉଠିକି ସବୁବେଳେ ନିଷ୍ପତ୍ତି ନେବା ପାଇଁ ମାଙ୍କ ପାଖକୁ ଯିବୁ? ନା ନା, ବିଲକୁଲ ନୁହଁ। ତାହେଲେ ତୁ ଏବେ ମୋ ସାଙ୍ଗରେ ଚାଲ। ହୁକେ ହୁ, ହୁକେ ହୁ। ଚାଲ। ବିଲୁଆ କେମିତି ସିଂହ ଛୁଆକୁ ଫସେଇଲା ଆଉ ତାକୁ କେମିତି ସାଙ୍ଗରେ ନେଇଗଲା, ଏ ଦୃଶ୍ୟ ପାଖ ବୁଦାମୂଳରେ ଲୁଚି ରହି ଗୋଟିଏ ଠେକୁଆ ଦେଖୁଥିଲା। ସେ ଯାଇ ସିଂହ ମହାରାଜଙ୍କ ଆଗରେ ସବୁ କଥା କହିଲା। ଏପଟେ ସିଂହ ଛୁଆକୁ ନେଇ ବିଲୁଆଟି ଜଙ୍ଗଲ ଠାରୁ ଟିକେ ଦୂରକୁ ଚାଲିଗଲା। ବିଲୁଆଟି ପୂର୍ବ ଯୋଜନା ଅନୁସାରେ ରାସ୍ତାରେ ଖୋଳିଥିବା ଖାଲ ଉପରେ ଗଛପତ୍ର ପକେଇ ଦେଇଥିଲା। ଆଉ ବିଚରା ସିଂହ ଛୁଆ ସେ ବିଷୟରେ କିଛି ଜାଣିନଥିଲା। ସେଥିପାଇଁ ସେ ଖାଲରେ ଗୋଡ଼ ପକେଇବା ମାତ୍ରେ ତା ଗୋଡ଼ ଖସିଗଲା ଆଉ ସେ ଖାଲ ଭିତରେ ପଡ଼ିଗଲା। ବିଲୁଆ ଭାଇ, ମୁଁ ତଳେ ପଡିଗଲି, ମତେ ବଞ୍ଚାଅ, ଉଦ୍ଧାର କର। ବୋକାଟା, ତୁ ବର୍ତ୍ତମାନ ମୋ ପାଇଁ ଖାଦ୍ୟ। ମୁଁ ତତେ ଖାଇବି। ଆଁ? ତା ମାନେ ତମେ ମତେ ଶିକାର ଶିଖେଇବ ବୋଲି ମିଛ କଥା କହି ଏଠିକି ନେଇ ଆସିଥିଲ? ମିଛ କଥା ନ କହିଥିଲେ ତୁ ଏଠିକି ଆସିଥାନ୍ତୁ କେମିତି? ତମେ ବିଶ୍ୱାସଘାତକ। ତମକୁ ମୋ ମା କେବେ ବି ଛାଡିବନି। ହେ ଛାଡ, ମୁଁ ଆଗ ତତେ ଖାଇସାରେ, ତାପରେ ତୋ ବୋପା ମାଙ୍କ ଚିନ୍ତା କରିବି। ବିଲୁଆ ସିଧା ସିଂହ ଛୁଆ ଉପରକୁ ଡେଇଁ ପଡ଼େ ଆଉ ତାକୁ ଜୀବନରୁ ମାରିଦିଏ। ତାପରେ ବିଲୁଆ ବଣକୁ ଫେରେ। କିନ୍ତୁ ବଣକୁ ଫେରିବା ପରେ ସେ ଲୁଚି ରହି ସିଂହ ମହାରାଜଙ୍କ ଗତିବିଧି ଉପରେ ନଜର ରଖେ। ଦିନେ ସିଂହ ମହାରାଜଙ୍କ ଗୁମ୍ଫା ପାଖରେ ଲୁଚି ରହି ସିଂହ ମହାରାଜଙ୍କ କଥା ଶୁଣୁଥିବା ବେଳେ ସେ ଲକ୍ଷ୍ୟ କରେ ଯେ ସିଂହ ମହାରାଜ ପୁଅ ନ ଫେରିବାରୁ ପାଗଳ ହେଇଯାଇଛନ୍ତି ଆଉ ସେ ଚିତ୍କାର କରି କହୁଛନ୍ତି, ରେ ଦୁଷ୍ଟ ବିଲୁଆ, ମୋ ଅଜାଣତରେ ତୁ ମୋର ବହୁତ ବଡ କ୍ଷତି କରିଦେଲୁ। ଯଦି ତୁ ମୋ ସାମ୍ନାକୁ ଆସୁ, ତେବେ ମୁଁ ତତେ ଏଭଳି ଦଣ୍ଡ ଦେବି ଯାହା ତୁ କେବେ ଚିନ୍ତା ବି କରିନଥିବୁ। ବିଲୁଆ ଭୟରେ ଥରିବାକୁ ଲାଗିଲା। ସେ କେମିତି ସେଇ ବଣ ଛାଡ଼ି ଯିବ, ବାଟ ପାଇଲା ନାହିଁ। ତା ମୁଣ୍ଡରେ ଯେହେତୁ ବୁଦ୍ଧି ପ୍ରଖର ଥିଲା, ସେ କୌଣସି କଥାକୁ ଖାତିର କରୁନଥିଲା। ସେଥିପାଇଁ ସେ ଆଉ ଗୋଟିଏ ବଣରେ ପହଞ୍ଚିଲା ପରେ ବି ତାର ଖାଦ୍ୟ ପ୍ରତି ଲୋଭ କମିଲା ନାହିଁ। ଦିନେ ସେ ବଣ ରାସ୍ତା ଦେଇ ଆସୁଥିବା ବେଳେ ତାହାର ଗୋଟିଏ କୁକୁଡ଼ା ଦେଖାହେଲା। ସେ କୁକୁଡ଼ାକୁ ଦେଖି ତାକୁ ଖାଇବା ପାଇଁ ତାର ବହୁତ ଲୋଭ ହେଲା। ସେ କୁକୁଡ଼ା ସାଙ୍ଗରେ ମିଶିଲା ଆଉ ତା ସହ କଥା ହେଲା। ହଇରେ ବିଲୁଆ, ତୋ ଘର କୋଉଠି କିରେ? ମୁଁ ତ ଆଗରୁ ତତେ ଏ ବଣରେ ଦେଖିନି। ଆରେ ତୁ ଆଗରୁ କେମିତି ଦେଖିଥାନ୍ତୁ? ତୁ ଜନ୍ମ ହେବା ଆଗରୁ ମୁଁ ଯାଇ ମୋ ମାମୁଁ ଘରେ ରହୁଥିଲି। ମୁଁ ଏଇ 2 ଦିନ ପୂର୍ବରୁ ଏଠିକି ଆସିଛି। ତୋ ଘର କୋଉଠି? ଏଇ ବଣ ଭିତରେ ଯୋଉ ଝରଣା ଅଛି, ତା ପାଖରେ। ଆସୁନୁ, ସାଙ୍ଗ ହେଇ ଖେଳିବା। ସାଙ୍ଗ ପୁଣି ତୋ ସାଙ୍ଗରେ? ବିଲକୁଲ ନୁହଁ। ଗୋଟେ ସାମାନ୍ୟ କୁକୁଡ଼ା ହେଇ ଏତେ ଗର୍ବ ତୋର? ତୋ ବେକକୁ ମୋଡି ଦେବି ମୁଁ। ମୋ ଥଣ୍ଟ ଦେଖୁଛୁ? ହାଣି ଦେବି ସିଧା। ପଳା, ପଳା ମୋ ପାଖରୁ, ପଳା ପଳା। ବିଲୁଆକୁ ଭୟ ଲାଗିଲା। ସେ ସେଠୁ ପଳେଇ ଗଲା। ହାତୀକୁ ଦେଖି ବିଲୁଆର ଲୋଭ ହେଲା। ସେ ପ୍ରଥମେ ତାକୁ ଲୋଭିଲା ଆଖିରେ ଚାହିଁଲା। ତାପରେ ଚିନ୍ତା କଲା, ଏତେ ବଡ ଜୀବଟାକୁ ସେ କେତେ ଦିନରେ ଖାଇ ଶେଷ କରିବ? ଲୋଭରେ ତାକୁ ଆଉ କିଛି ଦେଖାଗଲାନି। ସେ ସିଧା ଯାଇ ହାତୀ ଉପରକୁ ଡେଇଁ ପଡ଼ିଲା। ଆରେ ଆରେ, ଇଏ କଣ? କିଏ ତୁ? ବିଲୁଆ ହାତୀ କଥାର କୌଣସି ଉତ୍ତର ନ ଦେଇ ଦାନ୍ତ ଲଗେଇ ହାତୀ ପିଠିକୁ କାମୁଡ଼ିବାକୁ ଚେଷ୍ଟା କଲା। ହାତୀକୁ କଷ୍ଟ ହେବାରୁ ସେ ଚିତ୍କାର କଲା। ବିଲୁଆ କିନ୍ତୁ ତା ଦାନ୍ତରେ ହାତୀ ପିଠିକୁ କାମୁଡ଼ି ଚାଲିଥିଲା। ଓହ, ଓହ, ଓହ! ହାତୀ କିଛି ଉପାୟ ନ ପାଇ ନିଜ ଶୁଣ୍ଢ ପଛକୁ ବୁଲାଇଲା ଆଉ ବିଲୁଆକୁ ପିଟି ଦେଲା। ବିଲୁଆ ତଳେ ପଡ଼ିଗଲା। ଯେମିତି ବିଲୁଆ ତଳେ ପଡ଼ିଛି, ହାତୀ ତାକୁ ନିଜ ପାଦରେ ଦଳିଦେଲା। ବିଲୁଆ ଛଟପଟ ହେଇ ସେଇ ଜାଗାରେ ପ୍ରାଣ ତ୍ୟାଗ କଲା। ହୁକାହୁ, ହୁକାହୁ, ହୁକାହୁ।